ଆଜି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଚାଷୀଙ୍କୁ ରକ୍ତ ଜାଳର କମାଇବାକୁ ଲୁଟିବା ବନ୍ଦ କର ବୋଲି ଏକ ଦାବି କରିଛନ୍ତି। ରାୟଗଡ଼ ବ୍ଲକରେ ସାରର କଳାବଜାରୀ ବିରୁଦ୍ଧରେ ଗର୍ଜିଲେ ଚାଷୀ କୂଳ। ସାରା ଦେଶକୁ ଅନ୍ନ ଯୋଗାଉଥିବା ଚାଷୀ ଆଜି ନିଜ ହକ୍ ପାଇଁ ଲଢ଼ିବାକୁ ବାଧ୍ୟ ହେଉଛନ୍ତି। ରାୟଗଡ଼ ବ୍ଲକର ପ୍ରଶାସନର ନାକ ତଳେ ଚାଲିଥିବା ସାରର ବ୍ୟାପକ କଳାବଜାରୀ, କୃତ୍ରିମ ଅଭାବ ଏବଂ ଚାଷୀଙ୍କ ଶୋଷଣ ବିରୋଧରେ ଆଜି ମାନ୍ୟବର ଜିଲ୍ଲାପାଳ, ନବରଙ୍ଗପୁର ବିଡିଓ, ବିଏଓ ଏବଂ ତହସିଲଦାର ରାୟଗଡ଼ କୁ ଏକ ଦୃଢ଼ ଦାବିପତ୍ର ପ୍ରଦାନ କଲେ ଚାଷୀ। ଡିଏପି ସାର ସରକାରୀ ଦର 1350 ଥିବା ବେଳେ ବଜାରରେ 2000ରୁ 2500ରେ ବିକ୍ରି କରୁଛନ୍ତି ଏବଂ ୟୁରିଆ ସରକାରୀ ଦର 267 ଥିବା ବେଳେ 1000ରୁ 1200ରେ ଚାଷୀଙ୍କୁ କିଣିବାକୁ ବାଧ୍ୟ କରାଯାଉଛି। ଠିକ୍ ବ୍ୟବସାୟୀଙ୍କ ଏହି ମନମୁଖୀ କାରବାର ଏକ ପ୍ରଶାସନର ନିଷ୍କ୍ରିୟତା ଆଉ ସହ୍ୟ କରାଯିବ ନାହିଁ। ଆମର ସ୍ପଷ୍ଟ ଦାବି ଏବଂ ଚେତାବନୀ। ଚାଷୀଙ୍କର ଏହି ଚେତାବନୀ ଥିଲା, 24 ଘଣ୍ଟା ମଧ୍ୟରେ ଚଢ଼ାଉ, ପ୍ରତିଟି ବେସରକାରୀ ସାର ଦୋକାନ ଓ ଗୋଦାମ ଉପରେ ତୁରନ୍ତ ପ୍ରଶାସନିକ ଯାଞ୍ଚ କରାଯାଉ। 2 ନମ୍ବର ଥିଲା, ଲାଇସେନ୍ସ ବାତିଲ ଓ ଗିରଫଦାରୀ, ଏମ୍ଆର୍ପି ଠାରୁ ଅଧିକ ଟଙ୍କା ନେଉଥିବା ଅସାଧୁ ବ୍ୟବସାୟୀଙ୍କୁ ତୁରନ୍ତ ଜେଲ୍ ପଠାଯାଉ। ନମ୍ବର 3 ଥିଲା, ସରକାରୀ ଦରରେ ସାର ଯୋଗାଣ, ଲ୍ୟାମ୍ପସ ଏବଂ ସରକାରୀ କେନ୍ଦ୍ର ଜରିଆରେ ପ୍ରତ୍ୟେକ ଚାଷୀଙ୍କୁ ଉଚିତ ମୂଲ୍ୟରେ ସାର ମିଳୁ। ଯଦି 24 ଘଣ୍ଟା ମଧ୍ୟରେ ଏହି କଳାବଜାରୀ ବନ୍ଦ ନ ହୁଏ, ତେବେ ହଜାର ହଜାର ଚାଷୀ ରାଜପଥକୁ ଓହ୍ଲାଇବାକୁ ବାଧ୍ୟ ହେବେ ବୋଲି ଚାଷୀ କହିଛନ୍ତି। ଏହାପରି ପରିସ୍ଥିତି ଯାହା ହେବ, ସେଥିପାଇଁ କୃଷି ବିଭାଗ ଓ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ ରହିବେ। ସେମାନଙ୍କର ଆଉ ଏକ ବଡ଼ ଦାବି ଥିଲା, ଆମେ ଆଉ ଶୋଷଣ ସହିବୁ ନାହିଁ, ଆମ ହକ୍ ପାଇଁ ଲଢ଼ିକି ନେବୁ ବୋଲି ସେମାନେ ଆନ୍ଦୋଳନ ଜାରି ରଖିଥିଲେ। ଏହିଭଳି ରାୟଗଡ଼ ବ୍ଲକରେ ସମସ୍ତ ଚାଷୀ ଏକ ଶୋଭାଯାତ୍ରା ଆନ୍ଦୋଳନ କରିଥିଲେ। ସଠିକ ରେଟ୍ରେ ସାର ଯୋଗାଇ ଦେବା ଆମର ଦାବି। ଆମର ଦାବି, ସଠିକ ରେଟ୍ରେ ସାର ଯୋଗାଇ ଦେବା ଆମର ଦାବି, ଆମର ଦାବି, ଆମର ଦାବି।